ସବୁ କ୍ଷେତ୍ରରେ କ୍ଷମା କରିଦେବା ଓ ସବୁ କ୍ଷେତ୍ରରେ କ୍ଷମା ମାଗିନେବା ପ୍ରକୃତରେ ଏକ ଚମତ୍କାର ଶକ୍ତି ଅଟେ। ହେଲେ ଦୁଃଖର ବିଷୟ ଯେ ଏହି ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ମଣିଷ ଅନ୍ୟ ମଣିଷର ସହାୟତା କରିବା ହେଉଛି ଧର୍ମ ଅଟେ। ଆଉ ଏହି ଧର୍ମ କରିବା ପାଇଁ ଧନୀ ନୁହଁ, ବରଂ ଗୋଟିଏ ସୁନ୍ଦର ମନ ଦରକାର। ତୁମ ବର୍ତ୍ତମାନକୁ ଏମିତି ଗଢ଼ ଯେପରି ତୁମ ଅତୀତ ଈର୍ଷା ପରାୟଣ ହୋଇ ଉଠିବ। ମଣିଷ ସମୟ ପାଖରେ ହାରି ନଥାଏ, ମଣିଷ ହାରିଥାଏ ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝି ହୁଏନି। କେହି ଜଣେ କହିଥିଲେ, ଯଦି ତୁମେ ଉଡ଼ିପାରୁନ ତେବେ ଦୌଡ଼ିପାର, ଯଦି ଦୌଡ଼ିପାରୁନ ତେବେ ଚାଲି ଚାଲି ଯାଇପାର, ଆଉ ଯଦି ଚାଲିପାରୁନ ତେବେ ଗୁରୁଣ୍ଡି ଗୁରୁଣ୍ଡି ଯାଅ। କିନ୍ତୁ ଯାହା ବି କର ନା କାହିଁକି ସର୍ବଦା ଗତିଶୀଳ ରହିବାକୁ ଚେଷ୍ଟା କର। ଜୀବନ କାହା ପାଇଁ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ। ଗୋଟେ ସଚ୍ଚା ବନ୍ଧୁ କେବେ ତୁମ ରାସ୍ତାରେ ବାଧା ସୃଷ୍ଟି କରିନଥାଏ, ଯେପର୍ଯ୍ୟନ୍ତ ତୁମେ ଭୁଲ ରାସ୍ତାରେ ଯାଇନଥାଅ।